ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଡୁରା ଗ୍ରାମସ୍ଥିତ ଦାଢ଼ିହତା ରସାମୃତର ରଚୟିତା ଭକ୍ତକବି ରାମ ଦାସଙ୍କ ସାଧନା ପୀଠ ଶ୍ରୀ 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 ମୁକ୍ତେଶ୍ୱର ମହାପ୍ରଭୁ ଏବଂ ଶ୍ରୀ ଶ୍ରୀ ମାଧବେଶ୍ୱର ମହାପ୍ରଭୁଙ୍କ ମନ୍ଦିରରେ ଗତ 10/6/2024 ତାରିଖଠାରୁ ଦେବଦେବ ମହାଦେବ ଶ୍ରୀ ଶିବ ପାର୍ବତୀଙ୍କ ବିବାହ ଉତ୍ସବ ତଥା ପରଦିନ ଅର୍ଥାତ୍ 11/6/2024 ସନ୍ଧ୍ୟା ସମୟ ମହାପ୍ରଭୁଙ୍କ ଚଳତି ପ୍ରତିମା ବେଢ଼ା ପରିକ୍ରମଣ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଶ୍ରୀ ମୁକ୍ତେଶ୍ୱର ମହାପ୍ରଭୁଙ୍କ ମନ୍ଦିର ବିବାହ ଉତ୍ସବରେ ଶ୍ରୀ କରୁଣାକର ରଣା ପରପକ୍ଷ ଓ ଶ୍ରୀ ଶଙ୍କର ପ୍ରସାଦ ରଣା କନ୍ୟା ପକ୍ଷ ଦାୟିତ୍ୱ ନିର୍ବାହନ କରିଥିଲେ। ପୁରୋହିତ ଶ୍ରୀ ଭୋଳାଶଙ୍କର ବୈଦିକ ରୀତି ଅନୁସାରେ ବିବାହ କାର୍ଯ୍ୟ ସମ୍ପାଦନ କରିଥିଲେ। ସେହିପରି ଶ୍ରୀ ମାଧବେଶ୍ୱର ମହାପ୍ରଭୁଙ୍କ ବିବାହ ଉତ୍ସବରେ ଶ୍ରୀ ରଞ୍ଜନ କୁମାର ତ୍ରିପାଠୀ ବରପକ୍ଷ ଓ ଶ୍ରୀ ବସନ୍ତ କୁମାର ମିଶ୍ର କନ୍ୟା ପକ୍ଷ ଦାୟିତ୍ୱ ନିର୍ବାହନ କରିଥିଲେ। ପୁରୋହିତ ଶ୍ରୀ ପବିତ୍ର କୁମାର ପାଢ଼ୀ ବିବାହ କାର୍ଯ୍ୟ ସମ୍ପାଦନ କରିଥିଲେ। ପରବର୍ତ୍ତୀ ଦିନ ଉଭୟ ମନ୍ଦିରରେ ମହାପ୍ରଭୁଙ୍କ ଜୟନ୍ତୀ ବେଢ଼ା ପରିକ୍ରମା କରାଯାଇଥିଲା। ବେଢ଼ା ପରିକ୍ରମା ସମୟରେ ପେଣ୍ଠାପଲ୍ଲୀ ଗ୍ରାମର କୀର୍ତ୍ତନ ମଣ୍ଡଳୀର ଶ୍ରୀ କାନକିୟ ରେଡ୍ଡି ଶ୍ରୀ ଭାଗୀରଥୀ ରେଡ୍ଡି ଏବଂ ଅନ୍ୟାନ୍ୟ ଭକ୍ତମାନେ ସହଯୋଗ କରିଥିଲେ ଏବଂ ଶ୍ରୀ ମାଧବେଶ୍ୱର ମହାପ୍ରଭୁଙ୍କ ମନ୍ଦିରରେ ଗୋଟିଏ ପ୍ରହର ନାମ କୀର୍ତ୍ତନ କରିଥିଲେ। ଉଭୟ ମନ୍ଦିରରେ ବିବାହ ଉତ୍ସବ ଅବସରରେ ସାମୂହିକ ପ୍ରସାଦ ସେବନ ଇତ୍ୟାଦି ଆୟୋଜନ କରାଯାଇଥିଲା। ଆଲୋକ ସଜ୍ଜା ଏବଂ ଅନ୍ୟାନ୍ୟ ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା ମନ୍ଦିର ପରିଚାଳନା କମିଟି ଦ୍ୱାରା ଗ୍ରାମବାସୀମାନଙ୍କ ସହଯୋଗରେ ଶୃଙ୍ଖଳାର ସହିତ ସମ୍ପାଦିତ ହୋଇଥିବା କଥା ମ୍ୟାନେଜିଂ ଟ୍ରଷ୍ଟି ଶ୍ରୀ ସୁବାସ ଚନ୍ଦ୍ର ପାତ୍ର ପ୍ରକାଶ କରିଥିଲେ। ରଙ୍ଗେଲୁଣ୍ଡାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।